কি গন্ধ পাଣ୍ଡିଆ ନା ପରା ମତେ ଲାଟିନ୍ ସଫା କରାଇଥିଲା ଗନ୍ଧରେ ଶୁଣେଇଦି ସବୁ ଏ ବିଲେ ଆରେ ଉଠୁନା ଆଉ କାମ ଅଛି ଭିଡକୁ ନୁହଁ ଆସ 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 ଆରେ ଆସୁନ ନିଅ ନିଅ ଝାଡୁ ଟିକେ ମାର ଆଉ ସଫାସଫି ଟିକେ କର ହେଲା ନିଜ ଘର ଭାବ ନିଅ ନିଅ କାମରେ ଲାଗିଛ ମୁଁ ଛାତ ଉପରେ ଟିକେ ପବନ ଖାଉଛି ଏଇ ତୁ ମୋ ଠାରୁ ସାନ ନେ ତୁ ଓଳା ତୁ ମୋ ଠାରୁ ସାନ ତୁ ଓଳା ଆରେ ମୁଁ କାହାକୁ ପକେଇବି ଚାଲ ମିଶିକି ଓଳିଆ ହଉ ଚାଲ